ହେବ ଦ୍ୱାଦଶ ବର୍ଷ ବନବାସ। ଆପଣ ଅଗ୍ରଜାଙ୍କ ଅନୁମତି ଲୋଡ଼ି ଆର୍ଯ୍ୟପୁତ୍ର ଶେଷ ବାକ୍ୟରେ ପ୍ରକାଶ କଲେ ତମର ଦ୍ୱିତୀୟ ପାଣ୍ଡବ ଭୀମ ପରାକ୍ରମ ଗତି ଓ ମୁକ୍ତିର କାରଣ। ଯାଅ ସଖୀ ଯାଅ। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି ସ୍ୱାମୀ। ତାହେଲେ ଠିକ ଅଛି, ଜ୍ୟେଷ୍ଠ ଭାଇଙ୍କ ନିର୍ଦ୍ଦେଶ ଅଛି, ଆନନ୍ଦ ମନରେ ରାଣୀ ହଂସପୁରକୁ ଫେରି ଯାଉ। କୀଚକ ସହିତ ଗୋପନ ପ୍ରଣୟ ସ୍ଥାପନ କରିବି ବୋଲି ବାର୍ତ୍ତା ପଠାଇ ଦିଅ। ଆପଣ କଥା କହିପାରୁଛନ୍ତି ସ୍ୱାମୀ? ତା ସହିତ ପୁଣି ମୋତେ ନା ନା ପାଞ୍ଚାଳି, ଆସନ୍ତାକାଲି ରଙ୍ଗନାଳ ଉପକଣ୍ଠରେ ତୁମେ ତା ସହିତ ଗୋପନ ଛଳନା ପ୍ରସ୍ତାବ ପଠାଇ ଦିଅ। ତାପରେ କଣ ହେବ ଆର୍ଯ୍ୟପୁତ୍ର? ତାପରେ ଆସନ୍ତାକାଲି ହେବ କୀଚକର ଶେଷର ଜାଣି। ଏହି ଧରଣୀ ମଧ୍ୟରୁ ଗୋଟିଏ ବିଷପୁରକୁ ଅକାଳି ସବୁଳେ ଉତ୍ପାଦନ କରି ଏ ବିରାଟ ରାଜ୍ୟର ମଙ୍ଗଳ ଶୁଭପଦକୁ ଚିରଦିନ ଲାଗି ନେବ ବିଦାୟ। କିନ୍ତୁ ସାବଧାନ ପାଞ୍ଚାଳି, ଏ କଥା ଖୁବ୍ ଗୋପନୀୟ। ତମେ ସେ ନରାଧମ ନାରୀ ହତ୍ୟାକାରୀକୁ ନାଟକ ମନ୍ଦିରରେ ଯେଉଁ ନାରୀ ରୂପେ ଭେଟିବି ବୋଲି ସାକ୍ଷାତ ଦେଇଛ, ସେ ନାରୀ ରୂପରେ ମୋତେ ସଜାଇ ଦିଅ ପାଞ୍ଚାଳି, ନାରୀ ରୂପ ସଜାଇ ଦିଅ। ମୁଁ ଆପଣଙ୍କ ନାରୀ ସଜେଇ ଦେବୁ। କାଲି ଠିକ ଏଇ ରଙ୍ଗ ନିଲୟରେ ପ୍ରବେଶ ହେବେ ସ୍ୱାମୀ। ତାହେଲେ ଆନନ୍ଦ ମନରେ ରାଣୀ ହଂସପୁରକୁ ଫେରି ଯାଅ। ଏ ଦାସୀକୁ ବିଦାୟ ଦିଅନ୍ତୁ ସ୍ୱାମୀ। ଯାଅ, ବିଦାୟ ସ୍ୱାମୀ। କିନ୍ତୁ ସାବଧାନ, ଏ କଥା ଖୁବ୍ ଗୋପନୀୟ। ବିଦାୟ। ଏ ହଉଛି ଛଳନାର ରଣକ୍ଷେତ୍ର। ଯାଅ ପାଞ୍ଚାଳି ଯାଅ। ଏ ସମୟ ভীম বসে নাটপ মন্দিরে, সে মন্দিরে নাটপ